ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦେବାକୁ ଚାହୁଁଛି ଭିଡ଼ିଓ ମାଧ୍ୟମରେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଯେଉଁ ସିଭିଲ୍ ସର୍ଭିସ୍ର ପ୍ରିଲିମିନାରୀ ଏକ୍ଜାମ୍ ହୋଇଥିଲା 25/11/2018, ତ ତାହାର ରିଜଲ୍ଟ ଆସିଯାଇଛି। ଠିକ୍ ଅଛି, ତ କ'ଣ ରହିଛି ନ୍ୟୁଜ୍ଟି ଦେଖନ୍ତୁ। ଦ କମିଶନ୍ ହାଭ୍ କଣ୍ଡକ୍ଟ ଦ ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରିଲିମିନାରୀ ରିଟର୍ନ ଏକ୍ଜାମିନେସନ୍ 2018 on 25 November 2018। ପ୍ୟୁସେଣ୍ଟ ଟୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦିଆଯାଇଛି 2018-19 ଅନ୍ ଦ ବେସିସ୍ ଅଫ୍ ଦ ସେଇଟ୍ ଏକ୍ଜାମିନେସନ୍ 2000 ଓଡ଼ିଆରେ କହିଦେଉଛି 2662 କ୍ୟାଣ୍ଡିଡେଟ୍ ହେଭ୍ ବିନ୍ ପ୍ରୋଭିଜନାଲି କ୍ୱାଲିଫାଇଡ୍ ଫର୍ ଦ ଆଡ଼ମିସନ୍ ଟୁ ଓଡ଼ିଶା ସିଭିଲ୍ ସର୍ଭିସ୍ ମେନ୍ ରିଟର୍ନ ଏକ୍ଜାମିନେସନ୍। ଠିକ୍ ଅଛି, ତ 2662 ଜଣଙ୍କୁ ମେନ୍ ଏକ୍ଜାମ୍ ପାଇଁ କ୍ୱାଲିଫାଇ କରାଯାଇଛି। ଠିକ୍ ଅଛି, ତ ଆପଣ ଅଫିସିଆଲ ଯାଇକି ଆପଣଙ୍କ ରିଜଲ୍ଟ ଦେଖିପାରିବେ, ନାହିଁ ତ ମୁଁ ଏ PDFର ଲିଙ୍କ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡାଉନଲୋଡ଼ କରିକି ଆପଣଙ୍କ ରିଜଲ୍ଟ ଚେକ୍ କରିପାରିବେ। ଠିକ୍ ଅଛି, ତ ଧନ୍ୟବାଦ।